ତାଙ୍କ ଭଉଣୀ ଅଛନ୍ତି ପ୍ରତିକ୍ରିୟା ନବା। ଆଜ୍ଞା ଆପଣଙ୍କ ଭଉଣୀ ଗୋଟିଏ ଭିଡିଓ ଜାରି କରୁଛନ୍ତି, ତାଙ୍କ ସ୍ୱାମୀ ଖଣ୍ଡନ କରୁଛନ୍ତି। କଣ ଖଣ୍ଡନ କରୁଛନ୍ତି? ଦି ଭାଇ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି ଉପରୁ। ଇଏ ଯାଇଥିଲା ମୋ ଭେଣେ ଭାଇ, ଯିଏ ସେ ଯାଇଥିଲା ଆଣିବାକୁ ତା ଭାଇକୁ, ତା ଭାଇକୁ ଆଣିକି ଦୁଇ ଜଣ ଯାକ ମାରିକି ମୋ ଭଉଣୀ ପକେଇ ଦେଇଛନ୍ତି। କାହିଁକି ଅନୁମାନ? ଏବେ ତାକୁ ଟର୍ଚର କରୁଥିଲା, ଯେତେବେଳେ ସେ ମୋ ଭଉଣୀ ଜାଣିବାକୁ ପାଇଲା ସେ ଆଉ ଜଣଙ୍କୁ ବିବାହ କରିଥିଲା, ତାପରେ ଜାଣିବାକୁ ପାଇଲା ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି, ତାର ସମ୍ପର୍କ ଥିଲା। ସେ ଜାଣିବା ପରେ ଇଏ ତାକୁ ରାତି ଗୋଟେ ଦିଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତଥାପି ମୋ ଦିଦିକୁ କୁହେ କି ନାଇଁ ମୁଁ ତା ପାଖରେ ରହିବି, ମୋ ଘର ଲୋକଙ୍କୁ ବୁଝିବାଜିକି ଯାଏ। ଇଏ ଲୋକ ତାକୁ ରାତି ଦିଟା ତିନିଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତାକୁ ମାରିକି ପକେଇ ଦେଇଛନ୍ତି। ଆଜ୍ଞା କଣ କହିବି, ଆପଣଙ୍କ ପାଖରେ ପ୍ରୁଫ ସେଇଠି ଅଛି, ଦେଖିବ ମାରିକି କେମିତି ମରିକି ପଡ଼ୁଛି ସେ ମଲା ମୁହଁ। ସେ ନାଇଁ ନାଇଁ ସେ ଏତେ କଥା ଆମକୁ କହିନି, ସେ ସବୁ ଚାହେଁକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଭଲ ହେଇକି ରହୁ। ଇଏ ଯୋଉ ଆଗରୁ ଇଏ ଯୋଉ ଡିଭୋର୍ସ କଥା ଆମେ କେହି ଜାଣିନଥିଲୁ, ଏଥର ସେ ଛୁଟିରେ ଯୋଉ ଆସିଥିଲା ତା ସୁଟକେ ସଜାଇଲା ବେଳୁ ମୋ ଦିଦି ତା ଡିଭୋର୍ସ ଫାଇଲ୍ଟା ପାଇଲା। ଡିଭୋର୍ସ ଫାଇଲ୍ଟା ପାଇଲା ଯେମିତି ଆମ ଘରକୁ ଆସି ସମସ୍ତଙ୍କୁ ଦେଖେଲା, ମୋ ବାବାଙ୍କୁ ମୋ ମମିଙ୍କୁ ସମସ୍ତଙ୍କୁ ଦେଖେଲା, ମମି ଦେଖେ ମଣ୍ଟୁ ଏମିତି ମୋ ସହିତ ଫ୍ରଡ୍ କରିଛି, ଆଗରୁ ଜଣଙ୍କୁ ବାହା ହେଇଛି ତାକୁ କଣ 6 ଲକ୍ଷ ଟଙ୍କା ଦେଇଛି, ସେଥିପାଇଁ ଆମ ଘରୁ ଦି ଦିନ ତଳେ ବି ସୁନା ରୂପା ସବୁ ନେଇକି ଯାଇଛି, ବିକା ବିକି କରିକି ସେ ତାର ଲୋନ୍ ସୁଝିବ ବୋଲି ପଇସା ପତ୍ର ନେଇକି ଯାଇଛି। ଡିଭୋର୍ସ ବିଷୟରେ ଆପଣମାନେ ଜାଣିଥିଲେ? ଜାଣିନଥିଲୁ, ମୋ ଦିଦି ବି ଜାଣିନଥିଲେ, ମୋ ପରିବାର ଲୋକ ଜାଣିନଥିଲେ, କେହି ଜାଣିନଥିଲେ। ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ, ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ତା ରାକ୍ଷସ ତା ମାକୁ ଖାଇଲା, ତା ଭାଇ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ, ଏବେ ନ୍ୟାୟ। ମଧୁମିତା ପରିଡ଼ାଙ୍କ ଆକ୍ସନ କଣ ଦାବି କରିବେ ପୋଲିସ ଆଗରେ? କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଏହାକୁ ମାରିଦେବି, ଜେଲ ପଛେ ଯିବି କିନ୍ତୁ ମୁଁ ମାରିଦେବି, ମୋ ଭଉଣୀର ପ୍ରତିଶୋଧ ମୁଁ ନେବି। ମତେ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକୁ ଫେରାନ୍ତୁ, ନହେଲେ ମୁଁ ଆକୁ ମାରିଦେବି, ମୁଁ ଜେଲ ପଳେଇବି। ଯୋଉଟାକି ମୋ ଭଉଣୀ ସହିପାରିଲାନି, ଆଜି ଏଇ ନିଷ୍ପତ୍ତି। ଭଉଣୀଙ୍କ ସହିତ କେତେବେଳେ ଶେଷ ଥର କେତେବେଳେ କଥା ହୋଇଥିଲେ, କଣ ଆଜି କଥା ହେଇଥିଲି? ମୁଁ ତାକୁ ପଚାରିଥିଲି କଣ ରୋଷେଇ କରିଥିଲୁ, ସେ ଲେଖିଛି ପୋଲିସ ତାକୁ କହିଲା କଣ ଭାଇ ଦେହ ଯଦି ଖରାପ ତାହେଲେ ତୋ ୱାଇଫକୁ ନେଇକି ଯା। ମାନେ ଇଏ ତା ଭାଇର 50% ଦୋଷ ଅଛି, ତା ସ୍ୱାମୀର 100% ଦୋଷ ଅଛି ମୋ ଭଉଣୀ ମରିବା କାରଣ। ଥାନାରେ ଅଭିଯୋଗ ହୋଇଥିଲା? ହେଇଛି ଆଜ୍ଞା, ଅଭିଯୋଗ ହେଇଛି ଧଉଳି ଥାନାରେ। ତ ପୋଲିସ ତାକୁ ବୁଝେଇ ସୁଝେଇକି ଘରକୁ ଛାଡ଼ିଥିଲା, ସ୍ୱାମୀ ସ୍ତ୍ରୀ ଭଲରେ ରୁହ। ତ ଆମେ ଥରେ ଯାଇଥିଲୁ ରାତିରେ, ତାପର ଦିନ ବି ଏମାନେ ଦୁଇ ଜଣ ଯାଇକି ସର୍ଟ ଆଉଟ୍ କରିକି ତାଙ୍କ ଭିତରେ ଆସିଥିଲେ। ଆମେ କଣ ଭାବିଲୁ କି ଆଜି ଯଦି ଦିନ ଯାକ କଲ୍ କରିନି ତାଙ୍କ ଭିତରେ କିଛି ଗୋଟେ ଭଲ ହେଇଯାଇଥିବ, ତ ଆମେ ବି ବେଶୀ ପଶିବାକୁ ଚେଷ୍ଟା କଲୁନି, ଦେଖିଲା ବେଳକୁ ଆଜି ସନ୍ଧ୍ୟାବେଳେ ଏଇ କଥା। ସେଇ ଝିଅ ଦିଜଣ, ଜଣେ ହଉଛି ମୋ ଦିଦିର ନିଜ ସାଙ୍ଗ ସ୍ୱାଗତିକା ସାହୁ, ଆଉ ଜଣେ ହଉଛି ଝରଣା, ଯିଏ ହଉଛି ସେ ମୋ ଭିଣେଇ ନୁହଁ, ଏଇଟା ରାକ୍ଷସଟା ୟାର ସିଟି ପଢୁଥିଲା ସେଠିକାର ଜଣେ ତାର ଝିଅ ପିଲା ସାଙ୍ଗ। ଦି ଜଣଙ୍କ ଫଟୋ ବି ମୋ ପାଖରେ ଅଛି, ଆଉ ମୁଁ ସେ ଦି ଜଣ ଝିଅଙ୍କୁ ବି ଆରେଷ୍ଟ କରନ୍ତୁ, କାହିଁକିନା ଜଣଙ୍କ ଘର ଭାଙ୍ଗିବା, ଗୋଟେ ହାତରେ କେବେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ, ଗୋଟେ ହାତର ୟାର ଆଉ ହାତ ସେମାନଙ୍କର। କଣ ଏଇଟା ହତ୍ୟା ନା ଆତ୍ମହତ୍ୟା କଣ କହିବେ? ଏଇଟା ତାକୁ ପଚାରନ୍ତୁ, ତା ସ୍ତ୍ରୀ ତା ପାଇଁ ମରିଛି ଯେହେତୁ ତାକୁ ପଚାରନ୍ତୁ, ଏଇଟା କଣ ହତ୍ୟା କରିଛୁ ନା ଆତ୍ମହତ୍ୟା କରିଛୁ? ସେ ଆତ୍ମହତ୍ୟା କଲେ ବି ଏଇଟା ହତ୍ୟା, କାହିଁକିନା ଜଣେ ବାହା ହେଇକି ଆଉ ଜଣେ ଯଦି ନାରୀ ରଖୁଛି ବାହାରେ ଦି ତିନିଟା ନାରୀ, ତାହେଲେ ଦେଖ ଏଇଟା ହଉଛି ତାର ପରିଣାମ। ଏୟାରଫୋର୍ସରେ ଅଛନ୍ତି, ଜଣେ ଯବାନ ନୁହଁ, ଏଇଟା ଗୋଟେ ରାକ୍ଷସ କହୁଛି ବା ମୁଁ ଆପଣଙ୍କୁ, ଏଇଟା ଜଣେ ରାକ୍ଷସ କହିଛନ୍ତି ମଧୁମିତା। ଯେତେବେଳେ ଛୁଟିରେ ଆସନ୍ତି ଗଣ୍ଡଗୋଳ କରନ୍ତି, ମାଡ଼ଧର କରନ୍ତି, ସେଗୁଡାକ ସେ ଆମକୁ କୁହେନି, ଏଥିପାଇଁ କାହିଁକି ସେଟା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତର କଥା, ସେ ଚାହେଁ କି ମୋ ସ୍ୱାମୀର ମୋର ଭଲରେ ରହୁ ସବୁ ଜିନିଷ, ସେ ଆମ ଘରକୁ ବି ଟେନସନ ଦେବାକୁ ଚାହେଁ। ଆମ ପରିବାର ବହୁତ ମିଡିଲ କ୍ଲାସ ଫ୍ୟାମିଲି, ତାକୁ ବହୁତ କଷ୍ଟରେ ପଢେଇଛନ୍ତି, ମତେ ବି ଏପର୍ଯ୍ୟନ୍ତ ପଢୁଛନ୍ତି ବହୁତ କଷ୍ଟରେ, ତ ତାକୁ ପଚାର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।